ହାଏ ହ୍ୟାଲୋ ସାଙ୍ଗମାନେ ଦେଖନ୍ତୁ ଆମର ଟିକିଏ ଆସିଛି ଦେଖନ୍ତୁ ବାୟାଣୀଟା କ୍ୟା କରଥି ବାୟାଣୀ ଓ ଫୁଲେଇ ଏ ଚଲ ଆମର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଚାଲନ୍ତୁ ଦେଖନ୍ତୁ ଏ ଛୁଆଟି କେଡ଼େ ସୁନ୍ଦର ଡ୍ୟାନ୍ସ କରୁଛି କେଡ଼େ ସୁନ୍ଦର ଯମୁନା ଯିବାକୁ ମୋତେ ହେଇଛି ମନା ଏଇ ଗୀତରେ ଡ୍ୟାନ୍ସ କରୁଛି ଗୀତ ତ ଲଗେଇଲା ବେଳୁ କପିରାଇଟ୍ ଲାଗିଯାଉଛି ସେଥିପାଇଁ ମୁଁ ନିଜେ ଟିକେ ଆଡ଼ୁ ସାଡ଼ୁ ଟିକେ ଗପି ଦେଉଛି ଆଉ ବୁଝିଲେ ଆଉ ଇଏ ତ ଯେଉଁ ଆଙ୍କର ଆସିଥିଲା ଯେଉଁ ତ କହୁଥିଲା ଛାଡ଼ ଆକୁ କିଛି ଆସେନି ଖାଲି ନାଁକୁ ଆଙ୍କର ଆଉ ଏବେ ନା ଆସିବେ ଆମ ଗାଁର ଦୁଇଟା ରସିକିଆ ଟୋକା ଦେଖ କି ଡ୍ୟାନ୍ସ ଏମାନଙ୍କର ନାଇଁ ଭଲ ଡ୍ୟାନ୍ସ କଲେ ଯେ ଏମାନଙ୍କୁ ପ୍ରାଇଜ୍ ମିଳିଲା କି ନା ନାଇଁ କି ଜାଣି ମିଳିନି ବୋଧେ ଭଲ ଡ୍ୟାନ୍ସ କରିଥିଲେ ଯେ ଏ କ'ଣ ହଗି ବସିଲେ ବୋଧେ ନା କ'ଣ